ନମସ୍କାର, ଆପଣମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିବା। ଏହି ସମସ୍ୟା ହେଉଛି ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି, ଯାହାକୁ ଡାକ୍ତରୀ ଭାଷାରେ ବେନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ବା ବିପିଏଚ୍ କୁହାଯାଏ। ତେବେ 50 ବର୍ଷରୁ ଅଧିକ ବୟସର ପ୍ରାୟ 50% ପୁରୁଷ ଏବଂ 80 ବର୍ଷରୁ ଅଧିକ ବୟସର ପ୍ରାୟ 90% ପୁରୁଷ ଏହି ସମସ୍ୟାରେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏହା ଏକ ସାଧାରଣ ସମସ୍ୟା। ତେଣୁ ଏହା ଉପରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଆବଶ୍ୟକ। ପ୍ରୋଷ୍ଟେଟ୍ ଗ୍ରନ୍ଥି ହେଉଛି ଏକ ଛୋଟ ଗ୍ରନ୍ଥି, ଯାହା ପୁରୁଷମାନଙ୍କର ମୂତ୍ରାଶୟର ତଳେ ଥାଏ ଏବଂ ମୂତ୍ରନଳୀକୁ ଘେରିକି ରହିଥାଏ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଶୁକ୍ରାଣୁକୁ ପୋଷଣ ଯୋଗାଉଥିବା ପ୍ରୋଷ୍ଟାଟିକ୍ ଫ୍ଲୁଇଡ୍ ଉତ୍ପାଦନ କରିବା। ଯେତେବେଳେ ଏହି ଗ୍ରନ୍ଥିର ଆକାର ବଢିଯାଏ, ଏହା ମୂତ୍ରନଳୀ ଉପରେ ଚାପ ପକାଇଥାଏ, ଯାହାଦ୍ୱାରା ମୂତ୍ରତ୍ୟାଗ କରିବାରେ ବିଭିନ୍ନ ଅସୁବିଧା ସୃଷ୍ଟି କରେ। ଏହାକୁ ହିଁ ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି ବା ବିପିଏଚ୍ କୁହାଯାଏ। ତେବେ ବିପିଏଚ୍ ର ଲକ୍ଷଣ ଗୁଡ଼ିକ କଣ, ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ତେବେ ଏହାର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମେ, ରାତିରେ ବାରମ୍ବାର ପରିସ୍ରା ଲାଗିବା। ଅନେକ ସମୟରେ ରୋଗୀମାନେ ରାତିରେ 2ରୁ 3 ଥର ବା ତାଠାରୁ ଅଧିକ ଥର ଉଠି ପରିସ୍ରା କରିବାକୁ ଯାଆନ୍ତି, ଯାହା ସେମାନଙ୍କ ନିଦକୁ ବାଧା ଦିଏ। ସେକେଣ୍ଡରେ, ପରିସ୍ରା କରିବାକୁ ଅସୁବିଧା ବା ଧୀରେ ଧୀରେ ପରିସ୍ରା ହେବା। ପରିସ୍ରା କରିବା ଆରମ୍ଭ କରିବାକୁ ସମୟ ଲାଗେ ଏବଂ ପ୍ରବାହ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଥାର୍ଡରେ, ମୂତ୍ରତ୍ୟାଗ କଲା ପରେ ମଧ୍ୟ ବ୍ଲାଡରଟା ପୁରା ଖାଲି ନହେଲା ଭଳି ଅନୁଭବ ହେବା। ଫୋର୍ଥରେ, ମୂତ୍ରତ୍ୟାଗ କରିବାରେ ଅଧିକ ସମୟ ଲାଗିବା। ଆପଣ ଯୋଉ ପରିସ୍ରା 30 ସେକେଣ୍ଡରେ ସାରିବା କଥା, ତାହା 2 ମିନିଟରୁ ବେଶୀ ଲାଗୁଛି। ଫିଫ୍ଥରେ, ମୂତ୍ରତ୍ୟାଗ କରିବା ପାଇଁ ହଠାତ୍ ଇଚ୍ଛା ହେବା ଏବଂ ପରିସ୍ରା ରୋକି ନ ପାରିବା। ଏବଂ ଲାଷ୍ଟରେ, ଅଧିକ ଗୁରୁତର କ୍ଷେତ୍ରରେ ମୂତ୍ରାଶୟର ସମ୍ପୂର୍ଣ୍ଣ ଅବରୋଧ ମଧ୍ୟ ହୋଇଯାଇପାରେ, ଯାହାକି ଏକ ଏମର୍ଜେନ୍ସି ଅବସ୍ଥା। ବର୍ତ୍ତମାନ ଆସନ୍ତୁ ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି ପାଇଁ କେତୋଟି ହୋମିଓପାଥିକ ଔଷଧ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସିବ ସ ପାଲମେଟୋ ଅର୍ ସାବାଲ ସେରୁଲତା। ଏହା ବିପିଏଚ୍ ପାଇଁ ଏକ ଅତ୍ୟନ୍ତ ପ୍ରସିଦ୍ଧ ଔଷଧ, ଯାହା ପ୍ରୋଷ୍ଟେଟ୍ର ଆକାର କମାଇବାରେ ଏବଂ ପରିସ୍ରା ସମ୍ବନ୍ଧୀୟ ଲକ୍ଷଣ ଗୁଡ଼ିକୁ ସୁଧାରିବାରେ ସାହାଯ୍ୟ କରେ। ତାପରେ ଆସିବ ବରାଇଟା କାର୍ବ। ଯେଉଁ ପୁରୁଷମାନେ ବାର୍ଦ୍ଧକ୍ୟ କାରଣରୁ ପ୍ରୋଷ୍ଟେଟ୍ ବୃଦ୍ଧିରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ତାପରେ ଆସିବ କୋନିୟମ ମ୍ୟାକ୍। ଯେତେବେଳେ ପ୍ରୋଷ୍ଟେଟ୍ କଠିନ ହୋଇଯାଏ ଏବଂ ପରିସ୍ରା କରିବାରେ ବହୁତ କଷ୍ଟ ହୁଏ, ସେତେବେଳେ ଏହି ହୋମିଓପାଥିକ ଔଷଧ ବ୍ୟବହାର କରାଯାଏ।